ଆପଣଙ୍କ ବିରୁଦ୍ଧରେ ଦଳ ବିରୁଦ୍ଧରେ ନ୍ୟୁଜ୍ ବନିବ, ଏଇଟା ଦଳ ବିରୁଦ୍ଧର କଥା ହେଇଯିବ, ତ ଆପଣ ଟିକେ ବନ୍ଦ କରନ୍ତୁ ଯିବା ପାଇଁ। ମୋର ସେଇଟା ବନ୍ଦ କରାଯାଇଥିଲା। କୌଣସି କାମ ଯେଉଁଟା ମୁଁ ମୋର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କରିବା ପାଇଁ ଚାହୁଁଥିଲି, ଉନ୍ନତମୂଳକ କାର୍ଯ୍ୟକ୍ରମ, ତା ପାଇଁ ଅନେକ ବିଳମ୍ବ କରୁଥିଲି। ଆଉ ମୋତେ କୋଭିଡ୍ ସମୟରେ ବିଶେଷ କରି ଆପଣମାନେ ଜାଣିଥିବେ, ଯେତେବେଳେ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଆଲୋଚନା ହେଲା କି ସାଂସଦ ଅନୁଭବ ମହାନ୍ତି କାହାନ୍ତି, କେନ୍ଦ୍ରାପଡ଼ାରେ କାହିଁକି ଦେଖା ଦେଉନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ସତ କହିବା ପାଇଁ ଚାହୁଁଛି, ତାହା ହେଉଛି ଏଇଆ। ମୋତେ ଦଳ ତରଫରୁ ଫୋନ୍ ଆସିଥିଲା, ମୋତେ କୁହାଯାଇଥିଲା କି ଆପଣ ଆଜ୍ଞା ଟିକେ ଅବିକା ନ ଯିବାଟା ଭଲ ହେବ କେନ୍ଦ୍ରାପଡ଼ା, କାରଣ ଆପଣ ଗଲେ ସେଠି ବହୁତ ଭିଡ଼ ହେବେ, ଲୋକ ଦେଖିବାକୁ ଆପଣ ଭାରି ଭଲ ପାଆନ୍ତି, ଆପଣଙ୍କୁ ଲୋକ ବହୁତ ଆସିବେ, ତ ଆପଣ ଭିଡ଼ ଯଦି ହେଲା ଆପଣଙ୍କ ବିରୁଦ୍ଧରେ ଦଳ ବିରୁଦ୍ଧରେ ନ୍ୟୁଜ୍ ବନିବ, ଏଇଟା ଦଳ ବିରୁଦ୍ଧର କଥା ହେଇଯିବ, ତ ଆପଣ ଟିକେ ବନ୍ଦ କରନ୍ତୁ ଯିବା ପାଇଁ। ମୋର ସେଇଟା ବନ୍ଦ କରାଯାଇଥିଲା। ଯେତେବେଳେ ମୁଁ ନିର୍ବାଚନ ଜିତିଥିଲି, ତାପରେ ମୁଁ ସରପ୍ରାଇଜ୍ ଭିଜିଟ୍, ବିଭିନ୍ନ ହସ୍ପିଟାଲ ହେଉ, ସରକାରୀ ଅଫିସ୍ ହେଉ, ସରକାରୀ କୌଣସି ଜାଗା ହେଉ, ସେଠି ପହଞ୍ଚିଛି ଦେଖିବା ପାଇଁ କି ହସ୍ପିଟାଲରେ ପ୍ରତ୍ୟେକଟି ଜିନିଷ ପେସେଣ୍ଟସ୍ମାନଙ୍କ ପାଇଁ ଆଭେଲେବୁଲ୍ ଅଛି ନା ନାହିଁ। ଆଉ ସେଥିପାଇଁକି ବି ମୋତେ ଫୋନ୍ କରିକି କୁହାଗଲା କି ଆପଣ ଯେଉଁ କରୁଛନ୍ତି କାମ ବଢ଼ିଆ କରୁଛନ୍ତି, କିନ୍ତୁ ଟିକେ ରୋକ୍ ଲଗାଇ ଦିଅନ୍ତୁ। ମୋତେ ଭାରି ବାଧିଥିଲା, ମୁଁ ଭାବିଲି ବୋଧେ ପ୍ରଶଂସା ସାଉଁଟିବି, କିନ୍ତୁ ମୋତେ କୁହାଯାଇଥିଲା କି ଆପଣ ଏସବୁ କରିବାରୁ ସରକାର ଉପରକୁ ଆଙ୍ଗୁଠି ଉଠୁଛି। କିନ୍ତୁ ସରକାର ଉପରେ ଆଙ୍ଗୁଠି କ'ଣ ଉଠୁଛି? ସରକାରକୁ ଜନପ୍ରତିନିଧି ହିସାବରେ ଆମ କର୍ତ୍ତବ୍ୟ, ଆମ ଧର୍ମ ଆମେ କରିବା, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ପାଇଁ ସବୁ ସେବା ପହଞ୍ଚୁ। ତାପରେ କହିବି ଶେଷରେ କି ଯେତେବେଳେ ମୋର ଦୀର୍ଘ ଅନେକ ବର୍ଷ ଧରି 16 ବର୍ଷ ମୋର ପିତା ଶ୍ରୀ ଅଭୟ କୁମାର ମହାନ୍ତି ଏଇ ଗତ 15 ଫେବୃଆରୀରେ ସେ ଆମକୁ ଛାଡ଼ିକି ଚାଲିଗଲେ ସତ, କିନ୍ତୁ ଯେଉଁ 16 ବର୍ଷ ଯିବା ପୂର୍ବରୁ, ସେ ଯିବା ପୂର୍ବରୁ ଯେଉଁ 16 ବର୍ଷ ସେ ଯେଉଁ ଦୁଃଖ ଆଉ କଷ୍ଟ ଏହି ସରକାର ଯୋଗୁଁ ଭୋଗିଛନ୍ତି, ତା କହିଲେ ସରିବ ନାହିଁ। ମୁଁ କହିଲେ ସମସ୍ତେ ଅନେକ ଜଣ କହିପାରନ୍ତି କି ମୁଁ ତ ସରକାରରେ ଥିଲି, କ୍ଷମତାରେ ଥିଲି, ତଥାପି କାହିଁ କିଛି କରିପାରିଲିନି, ତାହା ଏଥିପାଇଁ କାରଣ ମୁଁ ମୋର କ୍ଷମତାର କେବେ ଅପବ୍ୟବହାର କରିନି କି ବ୍ୟବହାର ବି ଭୁଲ ବାଟରେ କରିନାହିଁ, କେବେ ଚେଷ୍ଟା ବି କରିନାହିଁ। କିନ୍ତୁ ଏହି ଦଳ ମୋ ପିତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଥିଲେ 2021ରେ, ସେଇଟା ତଥ୍ୟହୀନ, ମୂଲ୍ୟହୀନ। କୌଣସି ପ୍ରକାରର ଫର୍ଜରୀ ମୋ ପିତା କରିନଥିଲେ, କୌଣସି ପ୍ରକାରର ଫଲ୍ସ ଏଭିଡେନ୍ସ ମୋ ବାପା ଦେଇନଥିଲେ, ଯାହା ବିରୁଦ୍ଧରେ ଏ ରାଜ୍ୟ ସରକାର ଗୋଟେ ଅର୍ଡର ପାସ୍ କଲେ ଏବଂ ସମ୍ପୂର୍ଣ୍ଣ ମିଛ। ଏଇଟା ମୋ ପିତା ଏତେ ମାତ୍ରାରେ ଦୁଃଖୀ ଆଉ କଷ୍ଟ ଭୋଗିଥିଲେ, 2009ରୁ ଆରମ୍ଭ କରିକି 2024 ହେଇଗଲାଣି, ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଗତ ତାରିଖରେ ଆମର କୋର୍ଟରେ ଥିଲା, 9 ମେରେ ତାରିଖ ଫାଇନାଲ ଶୁଣାଣିର, ତାର ଆଗାମୀ ଡେଟ୍ 24 ଜୁନ୍କୁ ସ୍ଥିର କରାଯାଇଛି। ମୋର ଆଶା ଓ ବିଶ୍ୱାସ, ମୋର ନ୍ୟାୟାଳୟ ଉପରେ ବହୁତ ଭରସା ଅଛି, ବିଶ୍ୱାସ ଅଛି କି ମୋତେ ନ୍ୟାୟ ମିଳିବ, ମୋ ପିତାଙ୍କୁ ନ୍ୟାୟ ମିଳିବ, ଯଦିଓ ସେ ନାହାନ୍ତି ତାଙ୍କ ଆତ୍ମାକୁ ନ୍ୟାୟ ମିଳିବ। ଆଉ ପ୍ରତ୍ୟେକଟି ଜିନିଷ ପ୍ରମାଣ ହେଲା ପରେ ମୁଁ ଆପଣମାନଙ୍କ ସାମ୍ନାକୁ ନିଶ୍ଚୟ ଆଣିକି ରଖିବି।